ବେଶୀ ଲୋକ ଲାଗେନି, ସେ ଡରିଯିବ ଫଳିଆ। କ୍ଷୀର ଖାଉଛି ଛଡ଼ାନି ଛଡ଼ାନି ଏବେ ରଖିଦେ ତାକୁ ଛାଡ଼ିଦେ, ସେ କ୍ଷୀର ପିଇବ ନା ନାଇଁ ତା ମା ପଳେଇବ କୁଆଡେ, ସେ ପିଇପାରିବନି। ଦେଖିଲୁ ଏଇଠି ଉରି ଏଇ ଦେଖି ଉରିବେ କି ଆଉ ସେଟା ହେଲେ ଉରିବେ, ସେ କ୍ଷୀର ନାଇଁ ତାକୁ ପାଣି ସେ ପିଇ ସାରନ୍ତୁ ଭାଇକୁ ବଙ୍କା କରିଲି ପୁରା ସେ ତା ଗୋଡ଼ ଆଠଟା ଛୁଆ ନା ଏଇଠି ଗୋଟେ ଅଛି ତାକୁ ମାଡ଼ିଦେଲେ ସମସ୍ତେ ପିଇବେ। ନବୁ କି ଗୋଟାଏ ଇଚ୍ଛା ହବନି ଏମିତି ବଙ୍କା ଦଉଛି ପାଗଳ ବାଜି ମୁଁ ଧରୁଛି ଏବେ ଧୋନି ତା ମା ପଡ଼ିବେ ତା ମା ପଡ଼ିଲେ ସେ କ୍ଷୀର ପିଇ ପାରିବନି ଜିଭଟା କାଇଁ ବାହାର କରୁଛୁ ଏ ତାକୁ କ୍ଷୀର ପିଇବାକୁ ଛାଡ଼, ସବୁ କ୍ଷୀର ପିଇଲେ ସେ କ୍ଷୀର ପିଏନି। ନା ନା ଆଉ ଆଣିନି ଚାଲ ପଳେଇବା, ସେ କାନ୍ଦୁଛନ୍ତି ଏଇଟା କାନ୍ଦିବନି ୟାକୁ ଧରିବାକୁ ଇଚ୍ଛା ନାହିଁ ସେଇଟା ବଢିଆ ଦେଖାଯାଉଛି ଏଇଟା ନା ସେଇଟା ଯୋଉଟା ଏ ଦେଖ ଓରି ଓରି ଏଇଠୁ ଧ ଏଇଠୁ ଧ ଏଇଟା ଅନିଛି ଏ ବାବୁରି ଏଇଟା ତ ବହୁତ ବଡ଼ ଛୋଟ ଡର ଏଇଟାକୁ ଏମିତି ତୁ ଏମିତି ଧରିଲେ କେମିତି ହବ ନା ମୁଁ ଧରିବିନି ଏମିତି ଛାଡ଼ ଦେନି
ধরে তো সেপট ছাড় দে ছাড় দে ছাড় দে। তোমার আসি না।